ଚାଉଳ ଏବଂ ପିଜୁଳିରେ ନୂଆ ପ୍ରକାରର ଜଳଖିଆ ବନେଇ ନେବା ପାଇଁ ପ୍ରଥମେ 2 କପ୍ ଅରୁଆ ଚାଉଳକୁ 4 ଘଣ୍ଟା ଆଗରୁ କିମ୍ବା ରାତିରେ ବି ଚାଉଳକୁ ବତୁରି ନେଇପାରିବା। ଚାଉଳ ଭଲ ଭାବରେ ବତୁରି ଗଲେ ସେଇଥିରୁ ପାଣି ଛାଣି ଗୋଟିଏ ମିକ୍ସି ଜାରରେ ଦେଇଦେବା। ସବୁତକ ଚାଉଳ ଦେଇସାରି ଏଇଥିରେ ଦେଇଦେବା 2 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, ଗୋଟାଏ କପ୍ ପାଣି ଦେଇ ଏହି ସବୁ ଜିନିଷକୁ ଆମେ ପ୍ଲେନ୍ କରିକି ବାଟି ନେବା। ବାଟି ନେଇ ସାରି ଗ୍ୟାସରେ କଡ଼େଇ ବସାଇ ଦେବା। କଡ଼େଇ ଗରମ ହୋଇଗଲେ ଏଥିରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇଗଲେ ଦେଇଦେବା ଗୋଟାଏ ଚାମଚ ଜିରା, 2 ଚାମଚ ବୁଟ ଡାଲି, 2 ଚାମଚ ମସୁର ଡାଲି ଦେଇ ଭଲ ଭାବରେ ଏସବୁକୁ ଭାଜି ନେବା। ଭାଜି ନେଇ ସାରି ଏଥିରେ ଦେଇଦେବା ଗୋଟାଏ କପ୍ ପାଣି। ପାଣି ଫୁଟିଗଲେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ 2 ଚାମଚ ଚିନି, ଗୋଟେ ଗିନା ଗାଜର କୁରା, ଅଧା ଗିନା ନଡ଼ିଆ କୁରା ଏବଂ ଗୋଟାଏ ଚାମଚ ଚିଲି ଫ୍ଲେକ୍ସ ଦେଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଗଲେ ଏ ବହୁତ ବଢ଼ିଆ ସେ ଫୁଟିଗଲେ ଏଥିରେ ଦେଇଦେବା ଯେଉଁ ଚାଉଳକୁ ବାଟିକି ରଖିଥିଲେ ଅଳ୍ପ ଅଳ୍ପ ଏ ବେଟରକୁ ଦେବା ଆଉ ଆକୁ ମିଶାଇ ଚାଲିବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋରେ ରଖି ଏମିତି ମିଶାଇ ଚାଲିବା। ଆର ଗୋଟେ ଜନ୍ତଣି ପ୍ରସ୍ତୁତ କରିନେବା। ଯେତେବେଳେ ଗୋଟାଏ ଜାଗାକୁ ଏ ଗଦା ହେଇ ଆସିବ ସେତେବେଳେ ଜାଣିବା କି ଜନ୍ତଣିଟି ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ପାଣି ହାତ କରି ଲଗାଇବା ଯାଦୁ ବି ଲାଗୁନି, ତାହେଲେ ଏ ବହୁତ ବଢ଼ିଆ ସେ ହେଇଯାଇଛି। ଆକୁ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। 5 ମିନିଟ୍ ପରେ ଆକୁ ବାହାର କରିନେବା ଗୋଟାଏ ପ୍ଲେଟ୍କୁ। ଏମିତି ହାତରେ ଚକଟି ନେବା। ଚକଟି ନେଇ ସାରି ହାତକୁ 2 ହାତକୁ ସଫା କରି 2 ହାତରେ ଅଳ୍ପ ତେଲ ଲଗାଇ ଏମିତି ଛୋଟ ଛୋଟ ବଲ୍ ଭଳି ବନେଇ ନେବା। ଆପଣ ଯେମିତି ବି ସେପ୍ରେ ଆକୁ ବନେଇ ନେଇପାରିବେ। ଏମିତି ଛୋଟ ଛୋଟ ବଲ୍ ଗୁଡ଼ିକୁ ବନେଇ ନେଇ ଗୋଟିଏ ଜାଲି ଥାଳିରେ ଦେଇ ଆମେ ଗ୍ୟାସରେ କଡ଼େଇରେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ସେଇଥିରେ ଏଇ ଜାଲି ଥାଳିକୁ ଦେଇ ଆକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା 10 ମିନିଟ୍। ଆରି ଭିତରେ ଆମେ ଯେଉଁ ପିଜୁଳି ନେଇଥିଲେ ପିଜୁଳିକୁ ଏମିତି ଭଲ ଭାବରେ ଧୋଇ ପରିଷ୍କାର କରି ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ ଦେଇଦେବା ଗୋଟିଏ ମିକ୍ସି ଜାରରେ ସବୁତକ ପିଜୁଳିକୁ। ଏଥିରେ ଦେଇଦେବା କିଛି ଧନିଆ ପତ୍ର, 2ଟି ପାଚିଲା ଲଙ୍କା, ଗୋଟାଏ ଚାମଚ ଜିରା, 3ରୁ 4ଟି ରସୁଣ କୋଲା, ସ୍ୱାଦ ଅନୁସାରେ ବିଟ୍ ଲୁଣ କିମ୍ବା ପ୍ଲେନ୍ ଲୁଣ ବି ଦେଇପାରିବେ। ଆଉ ଗୋଟାଏ ଚାମଚ ଲେମ୍ବୁର ରସ ଦେଇ ଅଳ୍ପ ଟିକିଏ ପାଣି ଦେଇ ୟାକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ନେବା। ପ୍ରସ୍ତୁତ ହୋଇଗଲା ଆମର ପିଜୁଳିର ଚଟଣି। ଯେଉଁ ବଲ୍ ଗୁଡ଼ିକ ଷ୍ଟିମ୍ ହେବାକୁ ରଖିଥିଲେ ତାକୁ ବାହାର କରି ଥଣ୍ଡା କରିନେବା। ଗ୍ୟାସରେ କଡ଼େଇ ବସାଇ ଦେଇ ସେଇଥିରେ 2 ଚାମଚ ରିଫାଇନ୍ ତେଲ ଦେବା। ଗୋଟେ ଚାମଚ କଳା ସୋରିଷ, ଗୋଟାଏ ଚାମଚ ଧଳା ରାଶି, ଅଳ୍ପ କିଛି କଟା ହେଇଥିବା ଭୃସଙ୍ଗା ପତ୍ର ଏବଂ ଗୋଟାଏ ପିଞ୍ଚ ହଳଦୀ ଦେଇ ଭଲ ଭାବରେ ମିଶାଇ ନେଇ ଯେଉଁ ବଲ୍ ଗୁଡ଼ିକ ଆମେ ବନେଇଥିଲେ ତାକୁ ଦେଇ ଆମେ 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ପାଇଁ ଭାଜି ନେଇ ସାରି ଆକୁ ଗୋଟାଏ ପ୍ଲେଟ୍କୁ ସର୍ଭ କରିବା। ପ୍ରସ୍ତୁତ ହୋଇଗଲା ଆମର ସକାଳର ଜଳଖିଆ ଏବଂ ପିଜୁଳିର ଚଟଣି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ।